ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଦଉଲ ଦାଉଲ, ବୁଦ୍ଧିରେ ତାର ସରିକିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେହେଁ ସେତିକି ଖାତିରି ନ କରି ଆସିଅଛି ହୋଇ ତରବର। ପଚାରିଲେ ଗୁରୁ ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶଘରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା, କହିଲେ ଏପରି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା, ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋରେ ମନେ, ତେଜପରା ତୋର ବୀରବାଣୀ, ନବଜାଗରଣ ଦେଲ ଆଣି, ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି।